ଏଠୁ ବହୁତ ହଇରାଣ ହରକତରେ ଅଛୁ, କଥା କହିଲେ ସେ ଆମକୁ ବାଡ଼େ ମାରିବ ଡରଉଛି। ଏତିକି ଆମେ ନିବେଦନ କରୁଛୁ କି ଆମକୁ ଯଥାଶୀଘ୍ର କେମିତି ଆମ ଘର ବନ୍ଧୁ ଆମକୁ ଧରିକି ପଡ଼ିଲେ ଆମେ ଏଠି ସୁରକ୍ଷିତ ହବୁ। ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ଦାଦନ ଦୁଃଖ। କାମ କରିବାକୁ ଓମାନ ଯାଇ ଫସିଛନ୍ତି ଗଞ୍ଜାମର 8 ଯୁବକ। ପଦାରେ ପଡ଼ିଛି 25 ବର୍ଷ ସରକାରର ବିଫଳତାର ଚିତ୍ର। ଉପକୂଳରୁ ଉପାନ୍ତ ସବୁଠି ଦାଦନ ଯନ୍ତ୍ରଣା। ଦେଶ ବାହାରେ କାମ କରି ଅଧିକ ରୋଜଗାର କରିବେ, ଏହି ଲୋଭରେ ଦଲାଲ କଥାରେ ପଡ଼ି ଓମାନ ଯାଇଥିଲେ 8 ଜଣ ଯୁବକ। ହେଲେ ସେଠି ନା ଠିକାଦାର ଟଙ୍କା ଦେଉଛି, ନା ଘରକୁ ଛାଡ଼ୁଛି, ଏମିତିକି ଖାଇବା ପିଇବା ବି ବନ୍ଦ କରିଦେଇଛି। ଏବେ ଏକ ଭିଡିଓ କରି ଉଦ୍ଧାର କରିବାକୁ ଗୁହାରି କରିଛନ୍ତି ଦାଦନ ଶ୍ରମିକ। ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ, ଆମେ ବ୍ରୋକର୍ ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି କିଛି ନାହିଁ। ଆମେ କହିଲା ମୁଁ ଧମକାଉଛି, ଡରଉଛି, ବାଡ଼େ ମାରି ଆସୁଛି। ଆମକୁ ଗଞ୍ଜାମ କଲେକ୍ଟରଙ୍କୁ ଆଉ ଗଞ୍ଜାମକୁ ମାନେ ଆମ ପ୍ରଶାସନ ଜଣାଉଛୁ ଯେ ଆମକୁ କେମିତି ଏଠୁ ଯଥାଶୀଘ୍ର ଆମକୁ ଉଦ୍ଧାର କରି ଆମ ଘରକୁ ଆମକୁ ନେଇଯାଉ। 5 ଜଣ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲାର ସୋରଡ଼ା, ହିଞ୍ଜିଳି, ବ୍ରହ୍ମପୁର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରୁ 3 ଜଣ ଯୁବକ ଅଛନ୍ତି। ଭିଡିଓ ପଠାଇବା ପରେ ଗଞ୍ଜାମର ବିପଦର ବନ୍ଧୁ ସଂଗଠନ ପକ୍ଷରୁ ସେମାନଙ୍କ ପରିବାର ସହିତ ଗଞ୍ଜାମ ଜିଲ୍ଲାପାଳ, ଶ୍ରମ ଅଧିକାରୀ ଏବଂ ଗଞ୍ଜାମ ଏସ୍ପିକୁ ଭେଟିଛନ୍ତି। ବ୍ରହ୍ମପୁର ଲାଠି ରୋଡ୍ ପଦ୍ମାନଗର ଅଞ୍ଚଳର ସମନ ପାତ୍ର ନାମକ ଜଣେ ଯୁବକ ଭିସା କରିବା ଏବଂ ନିଯୁକ୍ତି ଦେବା ପାଇଁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଆସିଲୁ ସାର୍, ଆମେ ଏଗ୍ରିମେଣ୍ଟ ଯେତିକି ସାଇନ୍ କଲୁ ସେତିକି ତ ପଇସା ବି ଦେଲେନି, ମନା କଲେ। ତାପରେ ଏବଂ ଟୋଟାଲି ସାର୍ ପଇସା ଟଙ୍କାଟି ବି ଦେଇନାହାନ୍ତି ପେମେଣ୍ଟ। ତାପରେ ମୋର ସାର୍ ଖାଇବା କାର୍ଡ଼ ନେଇଯାଇଛନ୍ତି, ଆଉ ଏଇଠୁ ଲୋକାଲ୍ ଆଇଡ଼ି ଗୋଟେ ବି ଥିଲା, ତ ସେଇଟା ବି ନେଇଗଲେ ସାର୍। ମୁଁ କାଲି ଖାଇବାକୁ ଯାଇନି, ଆଜି ବି ଖାଇବି। ରାଜ୍ୟରେ ଦାଦନ ସମସ୍ୟା ପାଇଁ ଦାୟୀ ବିଜେଡି ସରକାର, ଓଡ଼ିଶାରେ ଅପାର ସମ୍ଭାବନା ସତ୍ତ୍ୱେ ରୋଜଗାର ସୃଷ୍ଟି କରିବାରେ ବିଫଳ ବିଜେଡି ସରକାର, ଫଳରେ ଦାଦନ ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଦାଦନ ସମସ୍ୟା ସବୁଠାରୁ ବେଶୀ ଉତ୍କଟ। ଏବେ ନିର୍ବାଚନ ସମୟରେ ଦାଦନ ପାଲଟିଛି ଓଡ଼ିଶାରେ ଅନ୍ୟତମ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ। କୁହାଯାଉଛି ଏହା ହିଁ ପାଲଟିବ ରାଜ୍ୟରେ ସତ୍ତା ପରିବର୍ତ୍ତନର ପ୍ରମୁଖ କାରଣ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।